ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଖୁଦୁରୁକୁଣୀ ପ୍ରଥମ ପାଳି। ତ ଖୁଦୁରୁକୁଣୀର ପ୍ରଥମ ପାଳି ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଏବେ ଯାଏ ତ କିଛି ପ୍ରିପାରେସନ୍ ହେଇନି। ମୁଁ ଏଇନା ଉଠିଲି, ମାନେ 5ଟାରୁ ଉଠିଲାଣି, ତ ଏଇନେ 6ଟା ବାଜିଗଲାଣି। ତ ଚାଲିଲି ଘର ଟିକେ ଓଳେଇ ଦେଇକି ଗାଧେଇକି ପଳେଇ ଆସିବି। ତାପରେ ଆମର ଯୋଉ ବାଲୁକା ପୂଜା ହୁଏ, ତାକୁ ପୂଜା କରିଦେବି। ଆଉ ତାପରେ କଣ ହଉଛି, ମୁଁ ଆପଣମାନଙ୍କ ସହ ଭିଡ଼ିଓରେ ସେୟାର କରୁଛି। ତ ସେଥିପାଇଁ ଦେଖିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ନିଶ୍ଚିନ୍ତ ଭାବରେ ଦେଖିବାକୁ ହବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ମୋ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଭୋଗ ସଜାଡ଼ି ଦେଇଛି। ସିନ୍ଦୁର, ହଳଦୀ, ଶଙ୍ଖ, ଘଣ୍ଟି, ଫୁଲ, ଭୋଗ ଆଉ ଧୂପକାଠି। ତ ଏଠି ବ୍ରତ ବି ମଧ୍ୟ ଅଛି। ତ ମୁଁ ଗାଧେଇକି ଆସିଲା ପରେ ବ୍ରତ କରିବି, ଲଗେଇବି। ତ ଏବେ ଦେଖନ୍ତୁ, ମୁଁ ଗାଧେଇକି ସାରିକି ବାଲୁକା ମଧ୍ୟ ପୂଜା କରିସାରିଲାଣି। ପ୍ରଥମେ ହଳଦୀ ପାଣିକୁ ପାଣିରେ ଗାଧେଇ ଦେଇକି, ତାପରେ ସିନ୍ଦୁର, ଚନ୍ଦନ, ସିନ୍ଦୁର, ଫୁଲ ଦେଇକି, ତାପରେ ଭୋଗ ଲଗେଇକି ଧୂପକାଠି ଲଗେଇ ଦେଇଛି। ଏଠି ମମି ପିଢ଼ା ପଟା ଆଉ ଢିଙ୍କି ମଧ୍ୟ ମମି ଧୋଇ ସାରିଲାଣି। ତ ଏବେ ଚାଲନ୍ତୁ ବ୍ରତ ତିଆରି କରିନେବା। ବ୍ରତ ତିଆରି କରି ପିନ୍ଧି ସାରିଲା ପରେ ହିଁ ଖାଇବି। ତ ସେଥିପାଇଁ ବ୍ରତ ତିଆରି କରିଦେଉଛି ପ୍ରଥମେ, ମମି କରିଦେବ, ତାପରେ ଭୋଗ ଖାଇବି, ତାପରେ ଆମର ଯାହା ଖାଇବା କଥା ଖାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ସେଥିପାଇଁ ପ୍ରଥମେ ମୁଁ କେମିତି କ'ଣ ଖାଇଲି, କେମିତି କ'ଣ ଏନ୍ଜୟ କଲି, କେମିତି କ'ଣ ପୂଜା ପାଇଁ ପ୍ରସ୍ତୁତି କଲି, ସେଇଟା ହିଁ ସେୟାର କରିଦେଇଛି। ଆଉ ଗୋଟେ ପାର୍ଟ 2 ଭିଡ଼ିଓରେ ମୁଁ ଖୁଦୁରୁକୁଣୀ ସନ୍ଧ୍ୟାବେଳେ କେମିତି କ'ଣ ପୂଜା କଲି, ସେଇଟା ସେୟାର କରିବି। ତ ଏଠି ଦେଖନ୍ତୁ, ଆମର ଏଠି ଘର ପାଖରେ ଜଣେ ଭଉଣୀ, ସେ ପୂଜା କରିବେନି, ତ ତାଙ୍କ ମାମା ଆସିଛନ୍ତି ଭୋଗ ନେବା ପାଇଁ, ତ ତାଙ୍କୁ ମୁଁ ଭୋଗ ଦେଇଦେଲି। ଆଉ ଏଠି ଦେଖନ୍ତୁ, ତା ନାଁ ହେଉଛି ପିହୁ। ତ ଭିଡ଼ିଓ ବେଶୀ ଆସିନି। ତ ଇଏ ବି ସେଇ ଘର ପାଖରେ ଗୋଟେ ଝିଅଟେ, ଆମ ଘରକୁ ଆସେ ପ୍ରାୟ ଟାଇମ୍। ତ ଆର ବି ସେ ଆସିଥିଲା ତାଙ୍କ ସାଙ୍ଗରେ, ତ ଆର ବି ଟିକେ ଭିଡ଼ିଓ କରିଦେଇଥିଲି। ତ ମମି ଚାଲନ୍ତୁ ଏଠି ବ୍ରତ ତିଆରି କରିନେଉଛି, ଦେଖିବା। ତ ଆପଣମାନଙ୍କୁ ବ୍ରତ ତିଆରି କରେ କି କରି ଆସେ କି ନାହିଁ, ଜଣେଇବେ ମୋତେ। ମୋତେ ତ ବ୍ରତ ତିଆରି କରି ଆସେନି, ସେଥିପାଇଁ ମମି ତିଆରି କରିଦେଉଛି। ପ୍ରତିବର୍ଷ ମୋ ବୁଢ଼ୀ ବୋଉ କରିଦିଏ, କିନ୍ତୁ ଆଜି ମୋ ମମି କରିଦେଉଛି। ଏଥିରେ 7ଟା ଗଣ୍ଠି କରିଦେଉଛି, ତାପରେ ମୁଁ ଲଗେଇବି। ଦୁବ ବରକୋଳି ମଧ୍ୟ ଲଗାନ୍ତି, ମୁଁ ଦୁବ ବରକୋଳି ଆଣିନଥିଲି। ତ ଏଠି ଦେଖନ୍ତୁ, ମୁଣ୍ଡ ଓଦା ଅଛି ବୋଲି ମୁଁ ଗାମୁଛା ବି ବାନ୍ଧି ଦେଇଛି। ଏଠି ମମି ବ୍ରତ ତିଆରି କରିନେଲା। ମୁଁ ପ୍ରଥମେ ବ୍ରତକୁ ବାନ୍ଧିଦେବି ଆଉ ତାପରେ ଭୋଗ ଯାହା ଭୋଗ କରିଥିଲି ତାକୁ ଟିକେ ପାଇଦେବି ବାଲୁକା ପାଖରେ, ତାପରେ ଯାହା ଖାଇବା କଥା ଖାଇବି। ଏଠି ଦେଖନ୍ତୁ, ମମି ତା ଝିଅ ସାଙ୍ଗେ, ସେ ଝିଅଟା ସାଙ୍ଗେ ଲାଗିଛି, ତ ସେ ରଡ଼ି ପକେଇଛି। ତ ଚାଲନ୍ତୁ ଏଇନା ଟିକେ ଭୋଗ ପାଇନେବା। ଆଉ ଭୋଗ ବି ମୁଁ ପାଇଦେଲି। ଏବେ ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଡାଲମା ଆମର ଛୁଙ୍କ ହେଇଗଲାଣି, ଆଉ ବାଇଗଣ ଏଠି ତେଲରେ ଛଣା ଚାଲିଛି, ଆଉ କଦଳୀ ବି ଭଜା ହେବ। ତ ଆମେ ଆଜି ଅରୁଆ ଖାଉ। ତ ଏଠି ଦେଖନ୍ତୁ, ଝାଳରେ ପୁରା ବୁଡ଼ିଗଲାଣି, କେମିତି ଲାଗୁଛି ରୋଷେଇ କଲାବେଳେ। ତ ଏଠି ଅରୁଆ ଭାତ ବି ରୋଷେଇ ସରିଲାଣି ଅନ୍ନପୂର୍ଣ୍ଣା ପତ୍ର ଦେଇକି। ତ ଝିଅର ଏଠି ଟିଭି ଦେଖା ଚାଲିଛି। ତ ତାକୁ ରୋଷେଇ ସରିଲେ ଖାଇବାକୁ ଡକା ହେବ। ସେ ହେଉଛି ମହାରାଣୀ ଆମ ଘରର, ବସିକି ଟିଭି ଦେଖିବ ଖାଲି। ଆଉ ଏ ଘର ବି ମୁଁ ପୋଛି ଦେଇଛି, ଏଇ ଘରେ ହିଁ ଠାକୁର ପୂଜା ହେବେ। ଆଉ ସେଠି ସୂତା ଫୁତା ବି ବାନ୍ଧି ଦେଇଛି। ତ ଏବେ ମୁଁ ଆସିଲି ଝିଅର ମୋର ବାରିପଟକୁ ଦୁବ ବରକୋଳି ପତ୍ର, ଆମ୍ବ ଡାଳ, କଦଳୀ ପତ୍ର ସବୁ ନେବା ପାଇଁ। ତ ଆକ୍ଚୁଆଲି ଆଜି ଯେହେତୁ ସଣ୍ଡେ, ମୋର ଡ୍ୟାନ୍ସ କ୍ଲାସ୍ ବି ଯିବାର ଅଛି, ତ ସେଥିପାଇଁ ସବୁ ହିଁ ରେଡ଼ି କରିଦେଇକି ମୁଁ ଥୋଇ ଦେଇକି ଯିବି। ଆସିଲା ବେଳକୁ ପାଖାପାଖି 7ଟା ଟାଇମ୍ ହେଇଯିବ। ତ ରେଡ଼ି କରିକି ଥୋଇ ଦେଇ ଯାଇଥିଲେ ଆସିବି ତ ସାଙ୍ଗେ ସାଙ୍ଗେ ଧୋଇ ହେଇକି ପୂଜାଟା ଷ୍ଟାର୍ଟ କରିନେବି। ତ ସେଥିପାଇଁ ଦିନରୁ ଦିନରୁ ହିଁ ମୁଁ ସବୁ ରେଡ଼ି କରିଦେଉଛି। ତ ରୋଷେଇ ସାଡ଼େ ସାରି ଦେଇକି ଏଠି ପଳେଇ ଆସିଲି ବରକୋଳି ପତ୍ର ନେବା ପାଇଁ। ତ ଝିଅ ବି ମୋ ସହିତ ଆସିଛି। ତ ବରକୋଳି ପତ୍ର ନେଇ ସାରିଲା ପରେ ମୁଁ ଦୁବ ପାଇଲିନି, ମମି କହିଛି ସେପଟୁ ନେଇ ଆସିବା ପାଇଁ। ତ ଏଠି ଆମ୍ବ ଡାଳ ଆଉ କଦଳୀ ପତ୍ର ବି ନେଇ ଆସିଲି। ଦେଖନ୍ତୁ, କଦଳୀ ପତ୍ରର ମିନିମମ୍ 5ଟା କିମ୍ବା 7ଟା ପତ୍ର, ସରି, ଆମ୍ବ ଡାଳରେ ଆମର 5ଟା କିମ୍ବା 7ଟା ପତ୍ର ରହିବା କଥା। ତ ମୁଁ ସେତିକିଟା ହିଁ ରଖିଦେଉଛି। ତାପରେ ଏଠି ପଳେଇ ଆସିଲି ଫୁଲମାଳ ଗୁନ୍ଥିବା ପାଇଁ ଝିଅକୁ ଡାକିକି। ତ ଝିଅକୁ ଡାକିଲେ କ'ଣ ନା, ଝିଅ ଟିକେ ମୋ ପାଖରେ ବସିଲେ ସିଏ ଫୁଲ ଗୁଡ଼ା ଦେବ, ମୁଁ ମାଳ କରିବି, ଜଲ୍ଦି ଜଲ୍ଦି ସରିଯିବ। ତ ଟାଇମ୍ ହେଇଗଲାଣି। ତ ସେଥିପାଇଁ ଝିଅ ବି ଯାଉଛି ଡ୍ୟାନ୍ସ କ୍ଲାସ୍, ତ ତାର ବି ଟିକେ ଶିଖିବାର ଅଛି, ତ ସେଥିପାଇଁ ସିଏ ବି ଯାଉଛି। ତ ସେଥିପାଇଁ ତାକୁ ଟିକେ ଡାକିଲି କି ଜଲ୍ଦି ଜଲ୍ଦି ଆସ, ମୋ ସହିତ ଟିକେ ସାଙ୍ଗ ହେଇ ଗୁନ୍ଥି ଦେଲେ ହେଉଛି ଜଲ୍ଦି ଜଲ୍ଦି ମାଳ ସରିଯିବ, ଆଉ ଆମେ ଆମର ରେଡ଼ି ହେଇକି ବାହାରିବା ଖାଇ ଦେଇକି। ତ ଏଇନେ ସେ ଦେଉଛି ଗୋଟେ ଗୋଟେ ମାଳ, ସରି, ଗୋଟେ ଗୋଟେ ଫୁଲ, ମୁଁ ମାଳ ଗୁନ୍ଥୁଛି। ଆପଣମାନେ ଖୁଦୁରୁକୁଣୀ ପୂଜାର, ମାଆଙ୍କ ପୂଜା ସନ୍ଧ୍ୟାବେଳେ ଯେଉଁ ହୁଏ, ସେଇଟାର ଭିଡ଼ିଓ ପାର୍ଟ 2ରେ ପାଇବେ। ଏଇଟା ହେଉଛି ପାର୍ଟ 1। ତାପରେ ଆପଣମାନଙ୍କର ଆସିବ ଆମର ଜନ୍ମାଷ୍ଟମୀ ପୂଜାର ଭିଡ଼ିଓ। ପାର୍ଟ 1, ପାର୍ଟ 2 ସରିଗଲା ପରେ ଖୁଦୁରୁକୁଣୀର ଆମ ଜନ୍ମାଷ୍ଟମୀର ଭିଡ଼ିଓ ଆସିବ। ତ ଏ ମାସରେ ତ ସବୁଯାକ ଓଷା ଆପଣମାନେ ଜାଣିଥିବେ, ସେଥିପାଇଁ ଏ ମାସର ଟିକେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆସିବ। ତ ଦେଖନ୍ତୁ, ମାଳଟା ମୋର ରେଡ଼ି ହେଇଗଲାଣି। ମାଳ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଭଲ ଲାଗୁଛି ନା ନିଶ୍ଚିନ୍ତ ଭାବରେ ଜଣେଇବେ। ଏତିକ ଫୁଲ ଆମର ଆହୁରି ବଳିଲାଣି, ମାଆଙ୍କ ମୁଣ୍ଡରେ ଲଗାଯିବ। ତ ଏଠି ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଜଣେଇବେ। ଝିଅ ବି କହିଲା ଭଲ ହେଇଛି। ତ ମାଳ ଗୁନ୍ଥି ସାରିକି ଘର ଫର ଓଳେଇକି ମୁଁ ପଳେଇ ଆସିଲି ଖାଇବା ପାଇଁ। ଭାତ, ଡାଲମା, ବାଇଗଣ ଛଣା ଆଉ କଦଳୀ ଭଜା ଆଉ ଲେମ୍ବୁ ଲଙ୍କା ଟିକେ ଲୁଣ ପକେଇକି ଚକଟି ଦେବା, ତ ମସ୍ତ ଲାଗିବ ଖାଇବାଟା। ଆକ୍ଚୁଆଲି ମୋତେ ଉଷୁନା ଠାରୁ ଏମିତି ଅରୁଆ ଭାତ, ଡାଲମା, ଖଟା ହଉ କିମ୍ବା ଏମିତି ଲେମ୍ବୁ ଚକଟା ହଉ, ଲେମ୍ବୁ ଲଙ୍କା, ତ ଏମିତି ହିଁ ଭଲ ଲାଗେ। ତ ଝିଅର ମୋର ଜଲ୍ଦି ଜଲ୍ଦି ଖାଇ ଦେଇକି ବାହାରିବୁ। ତ ଭଡ଼ ଭଡ଼ ଝିଅକୁ କହୁଛି, ଜଲ୍ଦି ଜଲ୍ଦି ଖାଇଦେ, ବାହାରିଆ। ତ ସେ ବି ସେଇ, ତାର ଜମା ଜଲ୍ଦି ନାହିଁ, ତାର ଧୀରେ ସୁସ୍ଥେ ତାର ଖାଉଥିବ। ମୁଁ କାମ ସାରିକି ମୋର ଜଲ୍ଦି ଜଲ୍ଦି ଖାଇ ଦେଇକି ଯିବି ଯାଉଛି, ସେ ତାର ବସିକି ଖାଉଥାଉ। ତ ଆପଣମାନଙ୍କୁ କେଉଁ ପ୍ରକାର ଖାଦ୍ୟ ଭଲ ଲାଗେ ମୋତେ ଜଣେଇବେ। ତ ମୋତେ ତ ଓଷା ବାର ଦିନ ଅରୁଆ ଡାଲମା ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଜଣେଇବେ। ଆମ ଝିଅକୁ ତ ଜମା ବି ଭଲ ଲାଗେନି, ମୋତେ କିନ୍ତୁ ଭଲ ଲାଗେ। ତ ଆମେ ଦୁଇ ଜଣ ହିଁ ଅରୁଆ ଖାଉଛୁ ଆଉ ସମସ୍ତେ ବାକି ଉଷୁନା ଖାଉଛନ୍ତି, ସେଥିପାଇଁ ଆମେ ଏକାଠି ହେଇ ଖାଇଦେଲୁ। ତ ଦେଖନ୍ତୁ, ଏଠି ସବୁ ଫୁଲ ଫୁଲ ଆଉ ଠାକୁର ବି ରେଡ଼ି ହେଇଗଲେଣି ପୁରା ଏଠି। ତ ଏବେ ଆମେ ବି ଏବେ ରେଡ଼ି ହେଇକି ଚାଲିବୁ ଡ୍ୟାନ୍ସ କ୍ଲାସ୍। ତ ଚାଲନ୍ତୁ, ଏବେ ବାହାରି ନେବା। ତ ମୁଣ୍ଡ ଦେଖନ୍ତୁ କେମିତି ହେଇଛି, ପୁରା ଚଢ଼େଇ ବସା ଭଳିଆ। ତ ପ୍ରଥମେ ଯାଉଛି ଟିକେ ଅଳତା ଲଗେଇଦେବି। ଆଜି ଯେହେତୁ ଓଷାଟା, ଅଳତା ଲଗେଇଲେ ଗୋଡ଼ ସୁନ୍ଦର ଦେଖାଯିବ, ଡ୍ୟାନ୍ସ କ୍ଲାସ୍ ଯିବି ସେଠି ଭଲ ଲାଗିବ। ତ ସେଥିପାଇଁ ପ୍ରଥମେ ଅଳତା ଲଗେଇ ଦେଇକି ତାପରେ ବାହାରି ଯିବି। ତ ବ୍ୟସ୍ତତା ଭିତରେ ଆପଣମାନଙ୍କୁ ପୁରା ଅଳତା ଲଗେଇବା ବି ଦେଖେଇ ପାରିନି, ଆସିଲା ପରେ ହିଁ ଦେଖେଇଛି। ତ ଓକେ ଫ୍ରେଣ୍ଡସ୍, ତ ଆସିଲା ପରେ ତ ମୁଁ ପୂଜା ହିଁ ଷ୍ଟାର୍ଟ କଲି। ତ ପୂଜା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓଟି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପାର୍ଟ 2 ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ୱେଟ୍ କରିଥିବେ। ବାଏ।